ନମସ୍କାର ଫ୍ରେଣ୍ଡସ୍ ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ ଜଣାଉଛି ଦେଖନ୍ତୁ ଆଜି ଆମେ ସଚିବସ୍ତରୀୟ ବୈଠକ ବିଷୟରେ ଆଲୋଚନା କରିବା ଦେଖନ୍ତୁ ରାଜ୍ୟରେ ସଚିବ ସ୍ତରୀୟ ବୈଠକ ବସିବାକୁ ଯାଉଛି ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ ଯଦି ଆପଣ ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ ଆସନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଦେଖନ୍ତୁ ନ୍ୟୁଜ୍ ପେପରରେ ବାହାରିଛି ସାତରେ ସଚିବସ୍ତରୀୟ ବୈଠକ ଦେଖନ୍ତୁ ସାତ ତାରିଖରେ ସଚିବସ୍ତରୀୟ ବୈଠକ ବସିବ ବୋଲି କୁହାଯାଇଛି ଦେଖନ୍ତୁ ଏଥିରେ କ'ଣ ଲେଖାଯାଇଛି আচন্ত মে সাত সচিবস্তৰীয় বৈঠক অনুষ্ঠিত হ'ব এই সংক্ৰান্তৰে যোজনা স্বযোজনা বিভাগ স্বতন্ত্ৰ সচিব ডিকে জেনা চবু বিভাগৰ প্ৰমুখিনি পত্ৰ লিখি অৱগত কৰিছিল দেখন্তু আচন্তিখিনি সচিবস্তৰীয় বৈঠক হ'ব বুলি ডিকে জেনা সবু ডিপাৰ্টমেণ্টকু চিঠি লিখিছিল চলিত মাছ তিৰিছ সুদ্ধা সবু বিভাগ তাৰ সফলতা আৰু ৰাজস্ব সম্পৰ্কিত হিচাপ দেখাইছে দেখন্ত ৰাজস্ব ସମ୍ପର୍କିତ ହିସାବ ଦେବାକୁ କୁହାଯାଇଛି ସୂଚନାଯୋଗ୍ୟ ଯେ ଚଳିତ ମାସ ଛଅରେ ଅନୁଷ୍ଠିତ ସଚିବସ୍ତରୀୟ ବୈଠକରେ ସଚିବାଳୟ ସେବା ସଂଘ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି ଦେଖନ୍ତୁ ଏଠି କ'ଣ ଲେଖାଯାଇଛି ବୈଠକରେ ମୁଖ୍ୟ ସଚିବ ଶ୍ରୀ ଜେନାଙ୍କ ନିକଟରେ କୃଷି ବିଭାଗର ଜଣେ ବରିଷ୍ଠ ଅଧିକାରୀ ଅଭିଯୋଗ କରିଥିଲେ ଯେ ନିକଟରେ ଓଡ଼ିଶା ସଚିବାଳୟ ସେବା ସଂଘ ପକ୍ଷରୁ ଆନ୍ଦୋଳନ ଡକରା ଦିଆଯାଇଥିଲା ଏହି ସମୟରେ ଶତାଧିକ କର୍ମଚାରୀ କଲମ ଛାଡ଼ ଆନ୍ଦୋଳନ କରିଥିଲେ ଦେଖନ୍ତୁ ବୈଠକରେ ମୁଖ୍ୟ ବୈଠକରେ ମୁଖ୍ୟ ସଚିବ ଶ୍ରୀ ଜେନାଙ୍କ ନିକଟରେ କୃଷି ବିଭାଗର ଜଣେ ବରିଷ୍ଠ ଅଧିକାରୀ ଅଭିଯୋଗ କରିଥିଲେ ଯେ ନିକଟରେ ଓଡ଼ିଶା ସଚିବାଳୟ ସେବା ସଂଘ ପକ୍ଷରୁ ଆନ୍ଦୋଳନ ଡାକରା ଦିଆଯାଇଥିଲା ଏହି ସମୟରେ ଶତାଧିକ କର୍ମଚାରୀ କଲମ ଛାଡ଼ ଆନ୍ଦୋଳନ କରିଥିଲେ ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ସହ ଗ୍ରହଣ କରିଥିଲେ ଏପରିକି ଆନ୍ଦୋଳନରେ ଥିବା କର୍ମଚାରୀଙ୍କ ଦରମା ବନ୍ଦ ନେଇ ଗୃହ ବିଭାଗ ପକ୍ଷରୁ ସ୍ପଷ୍ଟ ନିର୍ଦ୍ଦେଶନାମା ଦିଆଯାଇଥିଲା ସେମିତି ଦେଖନ୍ତୁ କ'ଣ ଲେଖାଯାଇଛି ହେଲେ ଅଧିକାଂଶ ବିଭାଗର ଏହି ବର୍ଗର କର୍ମଚାରୀ ଦରମା ନେଉଥିଲେ ହିଁ କୃଷି ବିଭାଗର କର୍ମଚାରୀଙ୍କୁ ମିଳୁନାହିଁ ବୋଲି କୁହାଯାଇଥିଲା ସରକାରଙ୍କ ବିଭିନ୍ନ ବିଭାଗରେ ଏହିଭଳି ଅସାଂଘୀତିକ ନେଇ ସମସ୍ୟା ଦେଖାଯାଇଛି ଏହି ପରିପ୍ରକ୍ଷରେ ମୁଖ୍ୟ ସଚିବ ଶ୍ରୀ ଜେନା ଗତ ବୈଠକରେ କହିଥିଲେ ଯେ ଯେଉଁ ବିଭାଗ କର୍ମଚାରୀଙ୍କୁ ଦରମା ଦେଇସାରିଛି ଏବଂ ସେମାନେ କଟିଯିବା ଏହାକୁ ନେଇ ଏବେ କେତେକ ବିଭାଗର ସମସ୍ୟା ଦେଖାଯାଉଛି କେତେକ କର୍ମଚାରୀ ଇତିମଧ୍ୟରେ ଚାକିରିରୁ ଅବସର ନେଇସାରିଛନ୍ତି ସେମାନଙ୍କ କ୍ଷେତ୍ରରେ ସରକାର କି ପ୍ରକରି କି ପ୍ରକାର ନିଷ୍ପତ୍ତି ନେବେ ଏବଂ ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶା କିଭଳି କାର୍ଯ୍ୟ ହେଉଛି ଏଥର ସଚିବସ୍ତରୀୟ ବୈଠକରୁ ଜଣାପଡ଼ିବ ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି ଦେଖନ୍ତୁ ଆପଣଙ୍କର ମୁଖ୍ୟ ପ୍ରସଙ୍ଗ ହେଉଛି ଯେ କ'ଣ ଦେଖନ୍ତୁ ସଚିବସ୍ତରୀୟ ବୈଠକରେ ଆପଣଙ୍କର କ'ଣ ସବୁ ଆଲୋଚନା ହେବ ଦେଖନ୍ତୁ ଦେଖନ୍ତୁ ସଚିବସ୍ତରୀୟ ବୈଠକରେ ଆମର ଯେଉଁ ମେ ସାତ ତାରିଖରେ ସଚିବସ୍ତରୀୟ ବୈଠକ ହେବ ସେଥିରେ ଆପଣଙ୍କର କେଉଁ ବିଷୟରେ ଆଲୋଚନା ହେବ ଦେଖନ୍ତୁ ସୂଚନା ଅନୁଯାୟୀ ମେ ସାତରେ ହେବାକୁ ଥିବା ସଚିବସ୍ତରୀୟ ବୈଠକରେ ପୂର୍ଣ୍ଣାଙ୍ଗ ବଜେଟ୍ ସହିତ ଅନ୍ୟାନ୍ୟ ଯୋଜନା ଅଣ ଯୋଜନା ଏବଂ ଟିକସ ସଂଗ୍ରହ ସମ୍ପର୍କରେ ଆଲୋଚନା ହେବ ଦେଖନ୍ତୁ ଆପଣଙ୍କର ଇମ୍ପୋର୍ଟାନ୍ସ ହେଉଛି ଆପଣଙ୍କର ବଜେଟ୍ ବିଷୟରେ ଆଲୋଚନା ହେବ ପୂର୍ଣ୍ଣାଙ୍ଗ ବଜେଟ୍ ବିଷୟରେ ଆଲୋଚନା ହେବ ଆପଣମାନେ ସବୁ ଜାଣିଛନ୍ତି ସବୁକିଛି ଆପଣଙ୍କର ବଜେଟ୍ ଉପରେ ଡିପେଣ୍ଡ କରେ ଆପଣଙ୍କର ସାଲେରୀ ବଢ଼ିବା ପ୍ରମୋସନ୍ ହେବା ସବୁକିଛି ଆପଣଙ୍କର ବଜେଟ୍ ଉପରେ ଡିପେଣ୍ଡ କରେ ଦେଖନ୍ତୁ ଆପଣଙ୍କର ମେ ସାତ ତାରିଖରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପରେ ଆଲୋଚନା ହେବ ବୋଲି କୁହାଯାଇଛି सूचना अनुजाई मे सत्य बैठक बैठकले पूर्णांग बजेट सहित अन्य योजना अणजोजना एवं टिकस संपर्क सम्पर्क आलोचना होइन जदि आपण मिडियो भन्नु लाग भिडियो सेयर कु कारण भिडियो टू सेयर गरेकोद्वारा जापारेस भिडियो देखिथान बहुत बहुत धन्यवाद थैंक यू